ঘোষিত একটা বাদ দেওয়া হইল ঝর্ণা বেড়া। সংঘ শক্তির প্রতিষ্ঠা সম্পর্কে বলবেন আদরণীয় বরণীয় নিমাপড়ার মহারাজ শরৎচন্দ্র সিংদেও মহাশয়, সভাপতি নীলাচল সৎসঙ্গ, ମୁସି ଟଙ୍କା ମୁଁ ନେଇକି କ'ଣ କରିବି? ଦିଅନ୍ତୁ। ଆତ୍ମାନନ୍ଦ ଅଛନ୍ତି? ଏଇଟା ଆତ୍ମାନନ୍ଦ ଦେଇଦିଅ ତ ପୁରୀ ବିଭାଗ ଆସିବ ଗଣେଶପୁରର ମୁଷ୍ଟିଭିକା। ଜୟ ଗୁରୁ। ପରମାରାଧ୍ୟ ପ୍ରାଣ ଠାକୁର ପୂଜ୍ୟ ମହନ୍ତ ମହାରାଜ, ସମସ୍ତ ନମସ୍ୟ ଠାକୁରଙ୍କର ସନ୍ନ୍ୟାସୀ ଶିଷ୍ୟ ମଣ୍ଡଳୀ, ଟ୍ରଷ୍ଟି ମଣ୍ଡଳୀ ତଥା ସମସ୍ତ ଉପସ୍ଥିତ ଭାଇ ଓ ମା' ମାନେ ସମସ୍ତେ ଠାକୁରଙ୍କର ଅନ୍ତରଙ୍ଗ ପାର୍ଶ୍ୱଦ ସମସ୍ତଙ୍କ ଶ୍ରୀପାଦ ପଦ୍ମରେ ପ୍ରଣତି ଜ୍ଞାପନ କରୁଛି। ଆଜି ଏହି ଶୁଭ ଅବସରରେ ଠାକୁରଙ୍କ ଗହଣରେ ଆମେ ସମସ୍ତେ ଯେତେ ଅନ୍ତରଙ୍ଗ ଭକ୍ତ ହୋଇଛେ ସମସ୍ତେ ଆଜି ଏକାଠି ହୋଇଛି ଏହି ସାର୍ବଭୌମ ସମ୍ମିଳନୀ କ୍ଷେତ୍ରରେ ମହୋଦଧି ତୀରରେ। ସୁଖର ଏଇଥିରେ ଯୋଗ ଦେଇକରି ପରମ ସୁଖ ଅନୁଭବ କରୁଛୁ। ମହନ୍ତ ମହାରାଜଙ୍କ ସ୍ନେହ ଶ୍ରଦ୍ଧା, ଟ୍ରଷ୍ଟି ମଣ୍ଡଳୀଙ୍କର ଶ୍ରଦ୍ଧା, ସମସ୍ତ ସନ୍ନ୍ୟାସୀମାନଙ୍କର ସୌହାର୍ଦ୍ଦ୍ୟ ସ୍ନେହ ଭୁଲି ହେବନି। ଭାଇ ମା' ମାନେ ସମସ୍ତେ ଅନ୍ତରଙ୍ଗ ପାର୍ଶ୍ୱଦ ଠାକୁର କହିଲେ, କାରଣ ସମସ୍ତଙ୍କ ସାଙ୍ଗରେ ଠାକୁରଙ୍କର ଅନ୍ତରଙ୍ଗ ସମ୍ପର୍କ ସୃଷ୍ଟି ହେଇଛି। ଗୋଟେ ବହିରଙ୍ଗ, ଗୋଟେ ଅନ୍ତରଙ୍ଗ। ମହାପ୍ରଭୁ କହିଲେ, ଗୌରାଙ୍ଗ ଦେବ କହିଲେ, ବହିରଙ୍ଗ ନେଇ କର ନାମ ସଂକୀର୍ତ୍ତନ, ଅନ୍ତରଙ୍ଗ ସଙ୍ଗେ କର ରସ ଆସ୍ୱାଦନ। ପୁଣି ରସ ଆସ୍ୱାଦନର ସୁଯୋଗ ଆସିଛି। ପରମାରାଧ୍ୟ ଗୁରୁଦେବ ସ୍ୱୟଂ ବିଜେ କରିଛନ୍ତି ସଦ୍ଗୁରୁ ରୂପରେ। ସିଏ ନିଜେ ଜଗତଗୁରୁ, ନିଜେ ନିତ୍ୟ ଲୋକର ନିତ୍ୟ ପୁରୁଷ, ନିଜେ ମଧ୍ୟ ଏଠି ସଦ୍ଗୁରୁ ହେଇକରି ଆସିଛନ୍ତି ଜୀବ ଉଦ୍ଧାର କରିବା ପାଇଁ। କଳିଯୁଗରେ ଯେହେତୁ ଆସିଛନ୍ତି ଠାକୁର, କହିଲେ ସଂଘ ଶକ୍ତି ପ୍ରତିଷ୍ଠା କର। ସଂଘ ଶକ୍ତି ହେଉଛି ମୂଳ ମନ୍ତ୍ର। କଳିଯୁଗରେ ବ୍ୟାସଦେବ ମଧ୍ୟ କହିଥିଲେ ସଂଘ ଶକ୍ତି କଳଉ ଯୁଗେ। ସଂଘ ଶକ୍ତି ନହେଲେ ଶକ୍ତିଟା ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ଠାକୁର ସମସ୍ତ ଶକ୍ତିକି ତାଙ୍କର କହିଲେ ସଂଘ ହେଉଛି ମୋର ସ୍ୱରୂପ। ତେଣୁ ସଂଘ ନଥିଲେ ଏତେ ବଡ଼ ଆୟୋଜନ ହୋଇପାରିନଥାନ୍ତା। ସେ ନିଜେ ଯେହେତୁ ଆସିଛନ୍ତି, ସେ ତେଣୁ ନିଜେ ଯେହେତୁ କଳିଯୁଗରେ ଆସିଛନ୍ତି ସଂଘ ପ୍ରତିଷ୍ଠା କଲେ, ମଠ ପ୍ରତିଷ୍ଠା କଲେ। ଠାକୁରଙ୍କୁ ଭକ୍ତମାନଙ୍କୁ କେମିତି ଏକମାତ୍ର ସମସ୍ତଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କୁ ନେଇକରି ସେ କହିଲେ ଯାଅ ସଂଘ ଗଠନ କର। ମୁଁ ଅଯାଚିତ ଭାବରେ ତୁମମାନଙ୍କ ଭିତରେ ଉପସ୍ଥିତ ହୋଇ ତୁମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବି। ଆମର ମନୋବାଞ୍ଛା କ'ଣ? ସମସ୍ତଙ୍କର ମନୋବାଞ୍ଛା ହେଉଛି ଏକମାତ୍ର ଠାକୁରଙ୍କର ସେବା କରିବା। ସମସ୍ତେ କିଏ ଗୃହୀ, କିଏ ସନ୍ନ୍ୟାସୀ, କିଏ ଭକ୍ତ, କିଏ ଜ୍ଞାନୀ, କିଏ ତାନ୍ତ୍ରିକ ଯିଏ ଅଛନ୍ତି ସମସ୍ତେ ସଂଘବଦ୍ଧ ହୁଅନ୍ତୁ। ଯେଉଁମାନେ ଏକମାତ୍ର ଠାକୁରଙ୍କୁ ବରଣ କରିଛନ୍ତି ସେମାନଙ୍କ ଭିତରେ ସଂଘ ଶକ୍ତିଟା ପ୍ରତିଷ୍ଠା କରିବାକୁ ସେ ଚାହିଁଛନ୍ତି। ଏବଂ ସେଇଥିପାଇଁ ସେ କହିଲେ ସମ୍ମିଳନୀ ମୋର ପ୍ରାଣପ୍ରିୟ ଅନୁଷ୍ଠାନ। ମୁଁ ଯଦି ଜଗତରେ ଆଉ କିଛି କରି ଯାଇ ନଥାନ୍ତି ତେବେ ଏହି ସମ୍ମିଳନୀ ମୋର ସ୍ମୃତି ରକ୍ଷା କରିଥାନ୍ତା। ତେଣୁ ଏହି ସ୍ମୃତି ରକ୍ଷା ଠାକୁରଙ୍କର ଉଦ୍ଦେଶ୍ୟ। ତୁମ କୀର୍ତ୍ତି ରକ୍ଷା ଜୀବନର ଦୀକ୍ଷା। ଆମର ସମସ୍ତଙ୍କର ପରମ ଦୀକ୍ଷା ହେଉଛି ଠାକୁରଙ୍କର କୀର୍ତ୍ତି ରକ୍ଷା କରିବା। ତେଣୁ ଏହି ସମ୍ମିଳନୀ ଭୂମିରେ ଆମେ ଏକତ୍ରିତ ହୋଇ ଠାକୁରଙ୍କ ସାଙ୍ଗରେ ସେ ଭାବ ବିନିମୟ କରିବା ବର୍ଷକରେ ସୁଯୋଗ ଦେଇଛନ୍ତି। ଆମେ ବସିକି ତାଙ୍କର ନାମ ରୂପ, ତାଙ୍କ ଗୁଣଗାନ କରିବା ବସିକି ସମସ୍ତେ ଏକାଠି ହେଇକରି। ଠାକୁର କାହିଁ ଗୁରୁ ଭାବରେ ଆସିଛନ୍ତି କେବଳ ଜୀବ ଉଦ୍ଧାର କରିବା ପାଇଁ। ତାଙ୍କର ବହୁତ ଅନୁଷ୍ଠାନ ଜଗତରେ ଅଛି।
किए अन्य अनेक लोकहितकर कार्य लगी विभिन्न कार्य किए हेल्थ कैंप कर किए रिलीफ बांटुंट किए अन्य कार्य सब लगी ठाकुर कहले ब्राह्मण्य भाव में जीव सेवा हूँ मोर चरम लक्ष्य प्रत्येक जीव जे भगवत स्वरूप से भगवान आसी निजे जीव होगी तेणु ठाकुर निजे आसवा सहित निजर अंतरंग लोक मानक नित्य लोक नहीं आसछन्ति कहले मु गोटे जगार विशुद्ध संकल्प ही करी से संकल्पर आकर्षण स्वरूप तुम मानकर आगमन तांकर संकल्प जोगु आम आसीचे किए को भाव आसी किए भाई एक किए माँ एक किए सन्यासी एक किए साधु गृही एक समस्ते अंतरंग पार्षद मूल लक्ष्य आम रे समस्त ठाकुर कर्म साधन गत काली आलोचना होता आदर्श गृहस्थ जीवन विषय आलोचना होगी गृहस्थ मान कि भाव में चलिए किभली जीवन यापन करेंगे ठाकुर भावधारा कि रक्षा करेंगे से आज संघबद्ध भाव में कहुच्छी गठित हाँपाई संघ ना आम किसी काम करें जेकोसी लोक जगत में कली जुगे संघ ना कौन कार्य सिद्धि लाभ हो ना तेणु संघटा को गठन न कले आम ठाकुर कार्य सिद्धि लाभ करें से दिगरे आम सफल कामी हवा ना तेणु आम भितर समस्त मतांतर मनांतर समस्त भेदभाव भूली समस्त भूलिक आम एकमात्र ठाकुर कार्य में लगी मूल ठाकुर बाणी के अवलम्बन करी ठाकुर जो उद्देश्य आसछन्ति जहाँ कहवाक चाहती से भाव में आम समस्ते प्रतिष्ठित हो समस्ते गोटे प्रेम प्रीतिर गोटे उन्मादन खेलु समस्त भितर तेणु से प्रेम प्रीति की नहीं करें से मैंने जाकि नित्य लोक आस्वादन करें अन्यथा नित्य लोक कहले नित्य लोक पहुँची पार ना ये जब अनुसरण न कर ठाकुर कहले मोर आसन रखी प्रत्यह सकाल संध्यार उपासना कर से मैंने संघबद्ध ही करेंगे संघबद्ध से संघर उद्देश्य हम तीन टा कथा ठाकुर कहते जगत को आसिक सनातन धर्म प्रचार सत्शिक्षा विस्तार शिव ज्ञान जीव सेवा तारिख अवलम्बन करी तार सफल रूपायन निमित्त कार्यकारी प्रणाली हूँ आदर्श गृहस्थ जीवन यापन संघ शक्तिर प्रतिष्ठा और भाव विनिमय करने आसी अभाव विनिमय न हुए भावटा पाइले से भावग्राही की लाभ हम तांको घर भाव जगत सी निजे भावग्राही तांकर सी होचंती तांकर जे गृहिणी सी होचंती महाभाव स्वरूपिणी तो भाव नथिले तांको पाइबो नाही भाव को छाड़ी गल तांकर मिलवा असंभव कथा गोटे छोट गप खाली कहबी छोटे उदाहरण टे जने माड़ीर उदाहरण कहउछन जे फूल गुंथा होउछ से गोटे कार्य फूल गुंथिबाटा गोटे कार्य जने माड़ी गुंथुची से फूलहार जने बेश्या गुंथुची से फूलहार जने भक्त गुंथुची फूलहार तीन टाक कार्य गोटे कि भावना अलग भावना अनुसार फल मिल माड़ी गुंथुची मु 2 पैसा पाइबी फूलहार बिक्री करी बेश्या गुंथुची मो निजको सजेई हेबी मते देखिले लोक खुशी हे मो पाक बेसी ग्राहक आकृष्ट हे कि भक्त गुंथुची कि मो गुंथिबी ठाकुर पिंधिबे सी सजेई हेबे तांको देखि मो खुशी पाइबी भाव बदली गला कार्य गोटे तेणु आम संसार को आम कार्य करने आसीचे अकार्य करवा ना मूल भावटा को रखी ठाकुर संतुष्ट होउछन्ति तो सी जदि खुशी नहे ताले आम समस्त कार्य वृथा हो ये भाव में आमको चलिए आम भर निश्चित भाव में एकप्राणता जागी उठब संघ शक्ति प्रतिष्ठा हम कारण सी आम समस्त आसीचे भागवत कहते जीव उद्धारण पाई नंद नंदन हरि भूतले प्रवेश हुंती गुरु मूर्ति धरी से आज गुरु मूर्ति आसछन्ति गुरु भाव में उपदेश दौरान इष्ट भाव में आम ही पाइबा ये गोपपुर रे वर्षा इंद्र वर्षा कले गोपी मैंने केवल कृष्ण उपासना कले कृष्ण को भल पाइले अन्य देवादेवी पूजा रहा ना एकमात्र तांकरी पूजा रहा इंद्र रागिले इंद्र पूजा बंद करदे 7 दिन काल वृष्टि कले वज्रपात कले गोपरे कहले शपथ दिन वृष्टि कला गोपे गोविंद नाम देला गोपरे सी जानिले जे इंद्र ये गोविंद नहले को कहीं रक्षा करि पारिबे नाही गिरी गोवर्धन टेकिकी रक्षा कले काणिया गुटे टेकिकी रक्षा कले किंतु भावश्री भंग होनी गोपाल मानकर गोपाल मान भावुन जे नहीं आम सखा आम सखा सी भगवान हूँ सी आम सखा तेणु भगवान सहित गोटे संपर्क रखा पड़ो भगवान काणिया गुटे उठी काले काणिया गुटी बंकीज कि भगवान थकीजे समस्त जेजार 5 जण बाड़ी नहीं से गोवर्धन गिरी टेकी धरले से जानूना भावटा हूँ भगवान अच्छा किंतु ये मो सखा आमर काले सखा को कष्ट हम तेणु समस्ते 5 जण टेकिक धरी गिरी गोवर्धन को समस्ते से आम जानुचे आज जो प्रचंड वर्षा लघुचाप सृष्टि है आज ये अवस्था किए सृष्टि ये अवस्था को नहीं आसिले आज आम देखुचे समस्ते देखुचे कृपा व्यतीत अन्य गति ना
ତାଙ୍କ କୃପା ବ୍ୟତୀତ ଏଇଟା କେହି ସମ୍ଭାଳି ପାରିନଥାନ୍ତି। ଯେଉଁ ଅବସ୍ଥା ଉପୁଜିଥିଲା ସମସ୍ତେ ଯେଉଁ ଅବସ୍ଥାରେ ପହଞ୍ଚିଥିଲେ, ଏଠି ଭକ୍ତମାନଙ୍କ ରହିବା ଯେଉଁ ପ୍ରକାର ଅଧିବାସ ପୂର୍ବ ଦିନ ଯେଉଁ ଅବସ୍ଥା ହେଇଗଲା କେହି ରକ୍ଷା କରିପାରିନଥାନ୍ତି। ଏକମାତ୍ର ସିଏ ରକ୍ଷା କଲେ, କହିଲେ ଦେଖ ତମର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ। ଯଦି ବିଶ୍ୱାସ ଦୃଢ଼ ରହିଥିବ ସେ ନିଶ୍ଚୟ ରକ୍ଷା କରିବେ ଠାକୁର ଆସିକିରି, ଆଉ ରକ୍ଷା କଲେ ହିଁ ତାଙ୍କ ଅନ୍ତରଙ୍ଗ ଭକ୍ତମାନଙ୍କର ସେମିତି ସମ୍ମିଳନୀ କରିବେ, ସେ ହିଁ ରକ୍ଷା କଲେ। ସଂଘବଦ୍ଧ ନହେଲେ କିଛି ହେବନି। ପ୍ରତ୍ୟେକ ଆସିছে ଏ ଜଗତକୁ, ସେ କହୁଛନ୍ତି ସମସ୍ତେ ହେଉଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା। ଓଲଟ ପାରାଟା ଧରା ପଡ଼ିବନି, ଲେଉଟାଣି ସେ ଲେଉଟାଣି ପଥଟା ଜାଣିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ କେଉଁଠିକି ଯିବୁ, କେଉଁଠି ପାଇଁ ଆସିଛୁ, କ'ଣ ପାଇଁ ଆସିଛୁ, କି କାର୍ଯ୍ୟ କରିବାକୁ ଆସିଛୁ, ସମସ୍ତେ ଜାଣିଛନ୍ତି। ତେଣୁ ସେମାନେ ଅନ୍ତରଙ୍ଗ ଲେଉଟାଣି ପଥ ଜାଣିଛନ୍ତି। କିନ୍ତୁ ଅନ୍ୟ ପାରା ସେ କ୍ଷୁଦ ଲୋଭରେ ସଂସାରର ବିଷୟ ଶିଖରେ ପଡ଼ିକିରି ସେ କ୍ଷୁଦ ଲୋଭରେ ସବୁ ଜାଲରେ ପଡ଼ିଯିବେ। ତେଣୁ ବୁଢ଼ା ପାରା ଆସିଲେ, ସେ କହିଲେ ଯାଆନି କ୍ଷୁଦ ଖାଇବାକୁ, ଏ ସଂସାର ସୁଖ ହେଉଛି କ୍ଷୁଦ ପଡ଼ିଛି, ୟାକୁ ବି ଖାଇକି ତମେ ଭୁଲନି, ତମେ ମୋ କଥା ମାନିକି ଯାଅନି। ପାରାମାନେ କହିଲେ ଗୋଟେ ବୁଢ଼ା ହେଲାଣି, ଏର ମତି ଭ୍ରମ ହେଲାଣି, ଖାଇଲେ ବସିକିରି ସବୁ ଜାଲରେ ପଡ଼ିଗଲେ, ଛନ୍ଦି ଛନ୍ଦି ହେଇ ପଡ଼ିଲେ ସମସ୍ତେ। ଆଉ ଉପାୟ ନାହିଁ, ଡାକ ପକେଇଲେ ବୁଢ଼ା ପାରାକୁ, କ'ଣ କରିବୁ? ସେମିତି ଆମେ ବୁଢ଼ା ପାରା ସ୍ୱରୂପ ଯିଏ ବସିଛନ୍ତି ଏ ବିପଦରେ ଆମେ ତାଙ୍କୁ ଡାକୁଛୁ, କ'ଣ କେମିତି ଏଥିରୁ ଉଦ୍ଧାର ପାଇବୁ? ସେଠୁ ସିଏ କହିଲେ ଦେଖ ଯାହା ତ ଭୁଲ କଲଣି ଏଣିକି ଗୋଟେ କାମ କର, ସମସ୍ତେ ମିଶିକିରି ଏକାଠି ସେ ଜାଲଟାକୁ, ତମେ ତ ଗୋଡ଼ ଛନ୍ଦି ହେଇଛି, ଡେଣା ତ ତମର ଛନ୍ଦି ହେଇନି, ତେଣୁ ଡେଣାଟାକୁ ସମସ୍ତେ ଖୋଲା କରିକିରି ହାତ ହଲେଇକି ଡେଣାକୁ ହଲେଇକିରି ଉପରକୁ ଉଡ଼ି ଚାଲ। ସମସ୍ତ ପାରା ମିଶିକି ଡେଣା ଖୋଲେଇକିରି ଉଡ଼ି ଚାଲିଲେ, ସେ ଜାଲ ସହିତ ଉଡ଼ିଲା ଆକାଶରେ। ସେ ଯେ ଶବର ଯେ ଜାଲ ପକେଇଥିଲା ସେ ଦେଖିଲା ଆକାଶରେ ଜାଲଟା ଉଡ଼ୁଛି। ସେ ପାରାଙ୍କୁ ଧରିକିରି କ'ଣ ନେବ, ସେ ଜାଲକୁ ଅନେଇଛି। ତାପରେ କ'ଣ ହେଇଛି, ସେ ଡାକିଲେ, କହିଲେ ମୋର ଗୋଟେ ସାଙ୍ଗ ଅଛି ମୂଷା, ସେ ପର୍ବତ କନ୍ଦରେ ଅଛି, ତା ପାଖକୁ ଚାଲ। ଉଡ଼ିକି ସେଠୁ ଗଲେ, ସେ ମୂଷା ସେଠୁ ତା ଦାନ୍ତରେ ଜାଲକୁ ଟିକି ଟିକିରି କାଟିଦେଲା, ସମସ୍ତେ ଉଦ୍ଧାର ପାଇଲେ। ଏ ସଂଘବଦ୍ଧ ଭାବର ହେଉଛି ମୂଳ ଲକ୍ଷଣ ଗୋଟେ ଏଇଆ। ଆମେ ସଂଘବଦ୍ଧ ନ ହେବା ଠାକୁରଙ୍କ କାର୍ଯ୍ୟ କରିପାରିବା ନାହିଁ, ଆଉ ମୁକ୍ତି ତ ବହୁତ ଦୂରର କଥା। ସଂଘବଦ୍ଧ ହୋଇକି ଚଳିଲେ ତାଙ୍କ ପ୍ରୀତି ଉତ୍ପାଦନ ହେବ। କାହିଁକି କରୁଛେ? ଠାକୁର ଖୁସି ହେବେ ବୋଲି କରୁଛେ ଆମେ। ସେ କହିଛନ୍ତି ତୁମେ ସଂଘବଦ୍ଧ ହୁଅ, ତେଣୁ ଆମର ଏକମାତ୍ର ଲକ୍ଷ୍ୟ ହେବ ଆମେ ସଂଘବଦ୍ଧ ହେବା। ସଂଘବଦ୍ଧ ଆମେ ଯଦି କାର୍ଯ୍ୟ କରିବା ତାଙ୍କ ଇଚ୍ଛାକୁ ରୂପ ଦେବା ପାଇଁ ଅନେକ ଉଦାହରଣ ଅଛି। ଏମିତି ସଂଘବଦ୍ଧର ଦୌଡ଼ା ଉଦାହରଣ ଠାକୁର ଦେଇଛନ୍ତି। ଗୋଟେ କୁଟାଟା ଗୋଟେ କୁଟା ଛିଣ୍ଡିଯିବ, ସେ କୁଟାଟାକୁ ଯଦି ଗୋଟେ ଦୌଡ଼ି କରି ଦିଆଯାଏ, ହାତ ବାନ୍ଧି ଦିଆଯାଏ, ଗୋଟେ ମୋଟା ରସି କରି ଦିଆଯାଏ, ଗୋଟେ ମତ ହସ୍ତି ମଧ୍ୟ ସେଥିରେ ବାନ୍ଧି ହେଇଯିବ। ତେଣୁ ସଂଘ ଶକ୍ତିରେ ଏହା ହେଉଛି ମହାନତା। ଯେଉଁଠି ଆଜିକାଲି ଯୁଗରେ ଦେଖୁଛେ ଯାହାର ସଂଘ ନାହିଁ ତାର ସ୍ଥାନ ନାହିଁ। ତେଣୁ ସଂଘଟାକୁ ଯେତେ ଶକ୍ତିଶାଳୀ ଆମେ କରିବା, ଆଉ ଜଣଙ୍କର ଆଦର୍ଶରେ ସଂଘ ଶକ୍ତିଶାଳୀ ହେବା, ତାହେଲେ ସେ ଶକ୍ତିଟା ଠାକୁରଙ୍କ କାର୍ଯ୍ୟ ଲାଗିବ। ମୁଁ ସମୟ ତ ଅଧିକ କହିବିନି, ଆଉ ସାରି ଦେଉଛି। ବହୁତ ବକ୍ତା ଅଛନ୍ତି କହିବା ପାଇଁ। ଠାକୁରଙ୍କ ପାଖେ ପ୍ରାର୍ଥନା, ଠାକୁର ଆପଣ ହିଁ ସେ ସୃଷ୍ଟି କରିଛନ୍ତି ସଂଘକୁ, ଆପଣ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କର ଏଇ ପ୍ରତିଷ୍ଠିତ ସଂଘ ଯେମିତି ଆପଣଙ୍କର ଜଗତହିତ କାର୍ଯ୍ୟରେ ଲାଗି ରହିବ, ଏତିକି ଆପଣଙ୍କ ଶ୍ରୀପାଦ ବନ୍ଧରେ ଏତିକି ଅଳି କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।